ସୁପ୍ରଭାତ ପିଲାମାନେ। କୋଭିଡ଼-19 ଦ୍ରୁତ ଗତିରେ ମାଡ଼ି ଚାଲିଛି। ବିଦ୍ୟାଳୟ ଗୁଡ଼ିକ ବନ୍ଦ ଅଛି। ନୂତନ ଶିକ୍ଷାବର୍ଷର ନୂତନ ସିଲାବସ୍ ଅନୁସାରେ ମୁଁ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରୁଛି। ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ମୋର ଏହି କାର୍ଯ୍ୟକ୍ରମ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ଆଗକୁ ଆହୁରି କାର୍ଯ୍ୟକ୍ରମ ଦେଖିବାକୁ ଚାହିଁଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ପାଠ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଆରମ୍ଭ କରିବା ପ୍ରଥମ ପାଠ, ଘରେ, ବାହାରେ, ରାସ୍ତାରେ। ପିଲାମାନେ, ମନେ ରଖ, ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ନିୟମ ମାନିଥାଉ। ଏହି ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇଥାଏ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଘରେ, ବାହାରେ, ଖେଳ ପଡ଼ିଆରେ ତଥା ବିଭିନ୍ନ ଅନୁଷ୍ଠାନରେ ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ କରିବା। ଭାଇ ଭଉଣୀକୁ ସ୍ନେହ କରିବା। ପରିବାରରେ ପିତା ମାତା ତଥା ଗୁରୁଜନମାନଙ୍କ କଥା ମାନି କାମ କରିବା। ନିଜର ଘର ଓ ବାହାର ପରିବେଶ ସଫାସୁତୁରା ରଖିବା। ଠିକ୍ ସମୟରେ ବିଦ୍ୟାଳୟକୁ ଯିବା। ପଡ଼ୋଶୀ ଓ ପରିବାରର ଅନ୍ୟମାନଙ୍କୁ କାମରେ ସାହାଯ୍ୟ କରିବା। ଧାଡ଼ିରେ ଠିଆ ହୋଇ ଟ୍ରେନ୍, ବସ୍ରେ ଚଢ଼ିବା। କଣ୍ଟ୍ରୋଲ ଦୋକାନରୁ ସଉଦା ଆଣିବା ସମୟରେ ଧାଡ଼ିରେ ଠିଆ ହୋଇ କଣ୍ଟ୍ରୋଲ ସାମଗ୍ରୀ ଆଣିବା। ରାସ୍ତାରେ ଗଲାବେଳେ ରାସ୍ତାର ନିୟମ ଓ ସଂକେତ ଗୁଡ଼ିକ ମାନିବା। ଡାକ୍ତରଙ୍କୁ ଦେଖା କରିବା ସମୟରେ ଧାଡ଼ି ହୋଇ ଠିଆ ହୋଇ ଅପେକ୍ଷା କରିବା। ଟିକେଟ୍ କାଟିବା ସମୟରେ ଧାଡ଼ି ହୋଇ ଠିଆ ହେବା ଉଚିତ। ବିଦ୍ୟାଳୟରେ ପାଳିତ ହେଉଥିବା ଉତ୍ସବମାନଙ୍କରେ ଗୁରୁଜୀ ଶିକ୍ଷକମାନଙ୍କ ଠାରୁ ଖାଦ୍ୟ ନେଲାବେଳେ ଧାଡ଼ି ବାନ୍ଧି ଠିଆ ହେବା ଉଚିତ। ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବା ନାହିଁ। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବା ଉଚିତ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ନାଲି ବତି ଜଳିଲେ ଗାଡ଼ି ରଖିବା। ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା। ସବୁଜ ବତି ଜଳିଲେ ନିରାପଦରେ ଯାଇପାର। ଏବେ ତୁମେ କ'ଣ ଶିଖିଲ? ଘରେ, ବାହାରେ, ବିଦ୍ୟାଳୟରେ ଗୁରୁଜନଙ୍କ ଉପଦେଶ ମାନି କାମ କରିବ। ଯେକୌଣସି କାମ କଲାବେଳେ ଶୃଙ୍ଖଳା ରକ୍ଷା କରି କାର୍ଯ୍ୟ କରିବ। ରାସ୍ତାର ନିୟମ ମାନି ଚଳିଲେ ଦୁର୍ଘଟଣାରୁ ରକ୍ଷା ମିଳିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ କେତୋଟି ପ୍ରଶ୍ନ ପଚାରିବି ଏବଂ ତାର ଉତ୍ତର ମଧ୍ୟ କହିଦେବି। ପ୍ରଥମ ପ୍ରଶ୍ନ, ତୁମେ କି କି କାମ କଲେ ତୁମକୁ ସମସ୍ତେ ଭଲ ପିଲା ବୋଲି କହିବେ? ତୁମେ କି କି କାମ କଲେ ତୁମକୁ ସମସ୍ତେ ଭଲ ପିଲା ବୋଲି କହିବେ? ଉତ୍ତର ହେଉଛି, କାହା ସହ କଳିଗୋଳ କରିବ ନାହିଁ। ଠିକ୍ ସମୟରେ ବିଦ୍ୟାଳୟକୁ ଯିବ। ଭୋଜିରେ ଖାଉଥିଲା ବେଳେ ଠେଲାପେଲା ନ କରି ନିଜ ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ପ୍ରଶ୍ନ 2, ରାସ୍ତାରେ ଦୁର୍ଘଟଣା ନ ହେବା ପାଇଁ ତୁମେ ତୁମ ସାନ ଭଉଣୀକୁ କି ପରାମର୍ଶ ଦେବ? ରାସ୍ତାରେ ଦୁର୍ଘଟଣା ନ ହେବା ପାଇଁ ତୁମେ ତୁମ ସାନ ଭଉଣୀକୁ କି ପରାମର୍ଶ ଦେବ? ଉତ୍ତର ହେଉଛି, ସାବଧାନର ସହ ରାସ୍ତାର ବାମ କଡ଼ରେ ଚାଲିବାକୁ କହିବ। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ନ ଚାଲିବାକୁ କହିବ। ରାସ୍ତା ମଝିରେ ଛିଡ଼ା ହୋଇ ନ ଗପିବା ପାଇଁ ପରାମର୍ଶ ମଧ୍ୟ ଦେବ। ତୃତୀୟ ପ୍ରଶ୍ନ, ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ କିପରି ଯାନବାହନ ନିୟନ୍ତ୍ରଣ କରିଥାନ୍ତି? ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ କିପରି ଯାନବାହନ ନିୟନ୍ତ୍ରଣ କରିଥାନ୍ତି? ଉତ୍ତର ହେଉଛି, ଟ୍ରାଫିକ୍ ପୋଲିସମାନେ ସହରର ଛକ ଜାଗାମାନଙ୍କରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନରେ ଠିଆ ହୋଇଥାନ୍ତି। ସେମାନେ ତାଙ୍କର ଦୁଇ ହାତର ସାହାଯ୍ୟ ନେଇ ଗାଡ଼ିଗୁଡ଼ିକର ଚଳାଚଳକୁ ନିୟନ୍ତ୍ରଣ କରିଥାନ୍ତି। ଏହାଦ୍ୱାରା ଛକମାନଙ୍କରେ ଘଟୁଥିବା ଦୁର୍ଘଟଣାରୁ ରକ୍ଷା ମିଳେ। ଚତୁର୍ଥ ପ୍ରଶ୍ନ, ଆମେ ଘରେ କେଉଁ କେଉଁ କାମ କରିବା ଉଚିତ ନୁହେଁ? ଆମେ ଘରେ କେଉଁ କେଉଁ କାମ କରିବା ଉଚିତ ନୁହେଁ? ଉତ୍ତର ହେଉଛି, ଘରେ ଭାଇ ଭଉଣୀଙ୍କ ସହ ମାଡ଼ପିଟ କରିବା, ବହିପତ୍ର ଏଣେ ତେଣେ ଫୋପାଡ଼ିବା, ନିଜର ଖେଳଣାକୁ ସାଙ୍ଗସାଥିକୁ ନ ଦେବା। ପଞ୍ଚମ ପ୍ରଶ୍ନ, ତୁମେ ପସନ୍ଦ କରୁଥିବା ତିନୋଟି କାର୍ଯ୍ୟ। ତୁମେ ପସନ୍ଦ କରୁଥିବା ତିନୋଟି କାର୍ଯ୍ୟ। ଉତ୍ତର ହେଉଛି, ବଡ଼ି ସକାଳୁ ଉଠି ନିତ୍ୟକର୍ମ ସାରିବି। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି। ଦୃଷ୍ଟିହୀନ ଓ ଅସହାୟ ଲୋକଙ୍କୁ ସର୍ବଦା ସାହାଯ୍ୟ କରିବି। ବର୍ତ୍ତମାନ ଆଉ କେତୋଟି ସଂକ୍ଷିପ୍ତ ଉତ୍ତର ମୂଳକ ପ୍ରଶ୍ନ ପଚାରିବି ଏବଂ ତାର ଉତ୍ତର ମଧ୍ୟ କହିଦେବି। ରାସ୍ତାରେ ଯିବା ଆସିବା କରିବା ସମୟରେ ରାସ୍ତାର ନିୟମ ନ ମାନିଲେ କ'ଣ ଅସୁବିଧା ହେବ? ରାସ୍ତାରେ ଯିବା ଆସିବା କରିବା ସମୟରେ ରାସ୍ତାର ନିୟମ ନ ମାନିଲେ କ'ଣ ଅସୁବିଧା ହେବ? ଉତ୍ତର ହେଉଛି, ରାସ୍ତାରେ ଯିବା ଆସିବା କରିବା ସମୟରେ ରାସ୍ତାର ନିୟମ ନ ମାନିଲେ ଦୁର୍ଘଟଣା ଘଟିବ। ଫଳରେ ଆମେ ଖଣ୍ଡିଆ ଖାବରା ହେବା ସହ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବା। ପ୍ରଶ୍ନ 2, ଶୃଙ୍ଖଳା ମାନି କାମ କଲେ ଆମର କ'ଣ ଉପକାର ହୋଇଥାଏ? ଉତ୍ତର, ଶୃଙ୍ଖଳା ମାନି କାମ କଲେ ଆମ କାମ ସୁବିଧାରେ ହାସଲ ହୋଇଥାଏ, ସମୟର ମଧ୍ୟ ସଦୁପଯୋଗ ହୋଇଥାଏ। ତୃତୀୟ ପ୍ରଶ୍ନ, ତୁମ ଘରକୁ ଅତିଥି ଆସିଲେ ତୁମେ ତାକୁ କିପରି ବ୍ୟବହାର କରିବ? ତୁମ ଘରକୁ ଅତିଥି ଆସିଲେ ତୁମେ ତାଙ୍କୁ କିପରି ବ୍ୟବହାର କରିବ? ଉତ୍ତର ହେଉଛି, ଗୁରୁଜନ ହୋଇଥିଲେ ପ୍ରଣାମ ଜଣାଇ ବସିବା ପାଇଁ ଆସନ ଦେବ। ଲଘୁଜନ ବା ଆମଠାରୁ ସାନ ପିଲାମାନଙ୍କୁ ମିଠା କଥା କହି ସ୍ନେହ କରିବୁ। ଚତୁର୍ଥ ପ୍ରଶ୍ନ, ତୁମେ ଘରେ କରୁଥିବା ଦୁଇଟି ଭଲ କାମର ନାମ। ତୁମେ ଘରେ କରୁଥିବା ଦୁଇଟି ଭଲ କାମର ନାମ। ଘରେ ବାପା ମାଆଙ୍କୁ କାମରେ ସାହାଯ୍ୟ କରିବୁ। ଘର ଦ୍ୱାର ସଫା ସୁତୁରା ରଖିବୁ। ପଞ୍ଚମ ପ୍ରଶ୍ନ, ବଡ଼ମାନଙ୍କ ଉପଦେଶ ମାନି ଚଳିଲେ କ'ଣ ହୁଏ? ବଡ଼ମାନଙ୍କ ଉପଦେଶ ମାନି ଚଳିଲେ କ'ଣ ହୁଏ? ବଡ଼ମାନଙ୍କ ଉପଦେଶ ମାନି ଚଳିଲେ ଆମ କାମ ସହଜରେ ଓ ସୁବିଧାରେ ହୋଇଥାଏ, ଆମର ଜୀବନ ନିରାପଦ ରହେ। ଷଷ୍ଠ ପ୍ରଶ୍ନ, ତୁମ ପରିବାରରେ ଯେଉଁ କଥା ତୁମକୁ ଭଲ ଲାଗେ ସେଥିମଧ୍ୟରୁ ଦୁଇଟି। ତୁମ ପରିବାରରେ ଯେଉଁ କଥା ତୁମକୁ ଭଲ ଲାଗେ ସେଥିମଧ୍ୟରୁ ଦୁଇଟି ହେଉଛି କ'ଣ? ପିତାମାତାକୁ ଭକ୍ତି କରିବା, ସାନ ଭାଇ ଭଉଣୀକୁ ସ୍ନେହ କରିବା। ସପ୍ତମ ପ୍ରଶ୍ନ, କେଉଁ କଥା କରିବା ଖରାପ କାମ ବୋଲି ତୁମେ ଭାବୁଛ? ସେଥିମଧ୍ୟରୁ ଦୁଇଟି। କେଉଁ କଥା କରିବା ଖରାପ କାମ ବୋଲି ତୁମେ ଭାବୁଛ? ସେଥିମଧ୍ୟରୁ ଦୁଇଟି। ପ୍ରଥମ ହେଉଛି ଘରେ ହୋ ହୋ ହେବା ବା ବଡ଼ ପାଟିରେ କଥା ହେବା, ଏବଂ ଦ୍ୱିତୀୟଟି ହେଉଛି ବହିପତ୍ର ଏଣେ ତେଣେ ଫୋପାଡ଼ିବା। ବର୍ତ୍ତମାନ କେତୋଟି ଶୂନ୍ୟ ସ୍ଥାନ ପଚାରୁଛି ଏବଂ ତାର ଉତ୍ତର ମଧ୍ୟ କହୁଛି। ଆମେ ଭାଇ ଭଉଣୀକୁ ଡ୍ୟାସ୍ କରିବା। ଆମେ ଭାଇ ଭଉଣୀକୁ ଡ୍ୟାସ୍ କରିବା। ଉତ୍ତର ହେଉଛି, ଆମେ ଭାଇ ଭଉଣୀକୁ ସ୍ନେହ କରିବା। ଦ୍ୱିତୀୟ ପ୍ରଶ୍ନ, ଗାଡ଼ି ଚଳାଇବା ବେଳେ ଡ୍ୟାସ୍ ବ୍ୟବହାର କରିବା ନାହିଁ। ଗାଡ଼ି ଚଳାଇବା ବେଳେ ଡ୍ୟାସ୍ ବ୍ୟବହାର କରିବା ନାହିଁ। ଉତ୍ତର ହେଉଛି, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ନାହିଁ। 3 ନମ୍ବର ପ୍ରଶ୍ନ, ଡ୍ୟାସ୍ ବତି ଜଳିଲେ ନିରାପଦରେ ଯିବା ପାଇଁ ସଂକେତ ଦିଏ। ଡ୍ୟାସ୍ ବତି ଜଳିଲେ ନିରାପଦରେ ଯିବା ପାଇଁ ସଂକେତ ଦିଏ। ଉତ୍ତର ହେଉଛି, ସବୁଜ ବତି ଜଳିଲେ ନିରାପଦରେ ଯିବା ପାଇଁ ସଂକେତ ଦିଏ। ଚତୁର୍ଥ ପ୍ରଶ୍ନ, ନୈନା ଦେବୀ ମନ୍ଦିର ଡ୍ୟାସ୍ ପ୍ରଦେଶରେ ଅଛି। ନୈନା ଦେବୀ ମନ୍ଦିର ଡ୍ୟାସ୍ ପ୍ରଦେଶରେ ଅଛି। ଉତ୍ତର ହେଉଛି, ନୈନା ଦେବୀ ମନ୍ଦିର ହିମାଚଳ ପ୍ରଦେଶରେ ଅଛି। ପଞ୍ଚମ ପ୍ରଶ୍ନ, ଯୋଧପୁର ଡ୍ୟାସ୍ ମନ୍ଦିର ପାଇଁ ପ୍ରସିଦ୍ଧ। ଯୋଧପୁର ଡ୍ୟାସ୍ ମନ୍ଦିର ପାଇଁ ପ୍ରସିଦ୍ଧ। ଉତ୍ତର ହେଉଛି, ଯୋଧପୁର ଚାମୁଣ୍ଡା ମନ୍ଦିର ପାଇଁ ପ୍ରସିଦ୍ଧ। ଷଷ୍ଠ ପ୍ରଶ୍ନ, ରାସ୍ତା ମଝିରେ ଡ୍ୟାସ୍ ନାହିଁ। ରାସ୍ତା ମଝିରେ ଡ୍ୟାସ୍ ନାହିଁ। ଉତ୍ତରଟି ହେଉଛି, ରାସ୍ତା ମଝିରେ ଖେଳିବା ନାହିଁ। ବର୍ତ୍ତମାନ କେତୋଟି ପ୍ରଶ୍ନ ପଚାରିବି, ତାହା ଠିକ୍ କି ଭୁଲ ଉତ୍ତର କହିଦେବି। ପ୍ରଥମ ପ୍ରଶ୍ନ ହେଉଛି, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ଠିକ୍ ନା ଭୁଲ? ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ଠିକ୍ ନା ଭୁଲ? ଉତ୍ତରଟି ହେଉଛି ଠିକ୍। ଦ୍ୱିତୀୟ ପ୍ରଶ୍ନ, ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ସମୟରେ ଗପ କରିବା। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିବା ସମୟରେ ଗପ କରିବା, ଠିକ୍ ନା ଭୁଲ? ଉତ୍ତରଟି ହେଉଛି ଭୁଲ। ତୃତୀୟ ପ୍ରଶ୍ନ, ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ। ଠିକ୍ ନା ଭୁଲ? ଉତ୍ତର ହେଉଛି ଠିକ୍। ଚତୁର୍ଥ ପ୍ରଶ୍ନ, ଜେବ୍ରା କ୍ରସିଂରେ ଗାଡ଼ିମାନେ ଚାଲିଥାନ୍ତି। ଜେବ୍ରା କ୍ରସିଂରେ ଗାଡ଼ିମାନେ ଚାଲିଥାନ୍ତି। ଠିକ୍ ନା ଭୁଲ? ଉତ୍ତରଟି ହେଉଛି ଭୁଲ। ପଞ୍ଚମ ପ୍ରଶ୍ନ, ହଳଦିଆ ବତି ଜଳିଲେ ଗାଡ଼ି ରହିବ। ହଳଦିଆ ବତି ଜଳିଲେ ଗାଡ଼ି ରହିବ। ଠିକ୍ ନା ଭୁଲ? ଭୁଲ। ଷଷ୍ଠ ପ୍ରଶ୍ନ, ମୋଟର ସାଇକେଲରେ ଗଲାବେଳେ ମୁଣ୍ଡରେ ହେଲମେଟ ପିନ୍ଧିବା। ମୋଟର ସାଇକେଲରେ ଗଲାବେଳେ ମୁଣ୍ଡରେ ହେଲମେଟ ପିନ୍ଧିବା। ଠିକ୍ ନା ଭୁଲ? ଠିକ୍। ବର୍ତ୍ତମାନ ମୁଁ କେତୋଟି ପ୍ରଶ୍ନ ପଚାରିବି, ତାହା ଭୁଲ ଅଛି ଏବଂ ଆମେ ତାକୁ ଠିକ୍ କରି କହିବା। ତେଣୁ ମୁଁ ପ୍ରଶ୍ନ ପଚାରିବି ଏବଂ ଉତ୍ତର ମଧ୍ୟ କହିଦେବି। ରେଖାଙ୍କିତ ପଦକୁ ବଦଳାଇ ଭୁଲ ଉତ୍ତର ଠିକ୍ କର, ଏଇଭଳି ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନ, ଯାନବାହନ ସବୁ ରାସ୍ତାର ଡାହାଣ ପଟେ ଯାଆନ୍ତି। ଡାହାଣ ପଟେ ରେଖାଙ୍କିତ ପଦ, ତାକୁ ଠିକ୍ କଲେ କ'ଣ ହେବ? ଯାନବାହନ ସବୁ ରାସ୍ତାର ଡାହାଣ ପଟେ ଯାଆନ୍ତି। ଠିକ୍ କଲେ କ'ଣ ହେବ? ନା ଠିକ୍ କଲେ ହେବ ଯାନବାହନ ସବୁ ବାମ ପଟେ ଯାଆନ୍ତି। ଠିକ୍ ସେହିଭଳି ଦ୍ୱିତୀୟ ପ୍ରଶ୍ନ, ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେଲାବେଳେ ଦଳ ବାନ୍ଧି ଠିଆ ହେବା। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେଲାବେଳେ ଦଳ ବାନ୍ଧି ଠିଆ ହେବା। ଦଳ ବାନ୍ଧି ରେଖାଙ୍କିତ ଶବ୍ଦ ବା ରେଖାଙ୍କିତ ପଦ, ତାକୁ ଠିକ୍ କଲେ କ'ଣ ହେବ? ନା ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେଲାବେଳେ ଧାଡ଼ି ବାନ୍ଧି ଠିଆ ହେବା। ତୃତୀୟ ପ୍ରଶ୍ନ, ଆଗରେ ସ୍କୁଲ ଅଛି ଗାଡ଼ି ଜୋରରେ ଚଳାଇବା। ଆଗରେ ସ୍କୁଲ ଅଛି ଗାଡ଼ି ଜୋରରେ ଚଳାଇବା। ଜୋରରେ ହେଉଛି ରେଖାଙ୍କିତ ପଦ, ତାକୁ ଠିକ୍ କଲେ କ'ଣ ହେବ? ଆଗରେ ସ୍କୁଲ ଅଛି ଗାଡ଼ି ଧୀରେ ଚଳାଇବା। ଚତୁର୍ଥ ପ୍ରଶ୍ନ, ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ କାମ ବିଶୃଙ୍ଖଳିତ ହେବ। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ କାମ ବିଶୃଙ୍ଖଳିତ ହେବ। ବିଶୃଙ୍ଖଳିତ ହେଉଛି ରେଖାଙ୍କିତ ପଦ, ତାକୁ ଆମେ ଠିକ୍ କରିବା। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ କାମ ଶୃଙ୍ଖଳିତ ହେବ। ପଞ୍ଚମ ପ୍ରଶ୍ନ, ହଳଦିଆ ବତି ଜଳିଲେ ଗାଡ଼ି ରହେ। ହଳଦିଆ ବତି ଜଳିଲେ ଗାଡ଼ି ରହେ। ରହେ ହେଉଛି ରେଖାଙ୍କିତ ପଦ, ତାକୁ ଠିକ୍ କଲେ କ'ଣ ହେବ? ହଳଦିଆ ବତି ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହୁଏ। ଷଷ୍ଠ ପ୍ରଶ୍ନ, ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଦଳ ଦଳ ହୋଇ ଠିଆ ହେବା। ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଦଳ ଦଳ ହୋଇ ଠିଆ ହେବା। ଦଳ ଦଳ ହୋଇ ରେଖାଙ୍କିତ ପଦ, ତାକୁ ଆମେ ଠିକ୍ କଲେ କ'ଣ ହେବ? ବ୍ୟାଙ୍କରୁ ଟଙ୍କା ଉଠାଇବା ସମୟରେ ଧାଡ଼ି ବାନ୍ଧି ଠିଆ ହେବା। ବର୍ତ୍ତମାନ ଆମେ ଏକ ପଦରେ ପ୍ରକାଶ କରିବା। ମୁଁ ଗୋଟିଏ ଧାଡ଼ି କହିବି, ତାକୁ ତୁମେ ଗୋଟିଏ ପଦରେ ଶେଷ କରି କହିବ। ତେଣୁ ବର୍ତ୍ତମାନ ମୁଁ କହୁଛି ଏବଂ ତାର ଉତ୍ତର ମଧ୍ୟ ଦେଉଛି। ଶୁଣ, ପଥଚାରୀଙ୍କ ପାଇଁ ଥିବା ରାସ୍ତାକୁ କ'ଣ କୁହାଯାଏ? ପଥଚାରୀଙ୍କ ପାଇଁ ଥିବା ରାସ୍ତାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଜେବ୍ରା କ୍ରସିଂ। 2 ନମ୍ବର ପ୍ରଶ୍ନ, ସହରାଞ୍ଚଳରେ ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରୁଥିବା ପୋଲିସଙ୍କୁ କ'ଣ କୁହାଯାଏ? ସହରାଞ୍ଚଳରେ ଯାନବାହନ ଯାତାୟାତକୁ ନିୟନ୍ତ୍ରଣ କରୁଥିବା ପୋଲିସଙ୍କୁ କି ପୋଲିସ କୁହାଯାଏ? ଉତ୍ତରଟି ହେଉଛି ଟ୍ରାଫିକ ପୋଲିସ। ତୃତୀୟ ପ୍ରଶ୍ନ, ଜନଗହଳି ସ୍ଥାନରେ ଗାଡ଼ିର ବେଗ କମାଇବା ପାଇଁ ତିଆରି ହୋଇଥିବା ଉଚ୍ଚ ବାଧକକୁ କ'ଣ କୁହାଯାଏ? ଜନଗହଳି ସ୍ଥାନରେ ଗାଡ଼ିର ବେଗ କମାଇବା ପାଇଁ ତିଆରି ହୋଇଥିବା ଉଚ୍ଚ ବାଧକକୁ କ'ଣ କୁହାଯାଏ? ଉତ୍ତର ହେଉଛି ହମ୍ପସ। ପିଲାମାନେ, ଆଜି ପ୍ରଥମ ପାଠ ଶେଷ ହେଲା। ଆଜି ପାଇଁ ମୁଁ ଏତିକିରେ ରହୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପୁଣି ଆସିବି କିଛି ନୂଆ ବିଷୟ ନେଇ ଏବଂ ସେତେବେଳେ ଆମେ ନୂତନ ବିଷୟ ଜାଣିବା। ଅଧିକ କିଛି ଜାଣିବାକୁ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବ ଏବଂ ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ।